ନମସ୍ତେ। ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାର ଶୁଣିବା ଓଡ଼ିଶାର ଭୁବନେଶ୍ୱରରୁ ମୁଁ ଗୀତାଞ୍ଜଳି ଦଳେଇ 2023 ମସିହା ଜୁନ 29 ତାରିଖ ସକାଳ ପ୍ରାୟ 7 ସମୟରେ ମୋ ସ୍ୱାମୀଙ୍କ ଛାତିରେ ସାମାନ୍ୟ ଯନ୍ତ୍ରଣା ଅନୁଭବ କଲେ। ସେ ଝାଳରେ ଗାଧୋଇ ପଡ଼ିଥିଲେ। ତାପରେ ସେ ତାଙ୍କ ବାମ ହସ୍ତରେ ଯନ୍ତ୍ରଣା ଅନୁଭବ କଲେ। ସେଦିନ ଛୁଟି ଥିଲା। ସେ ସୁସ୍ଥ ହୋଇଯିବେ ବୋଲି ଆଶା କରି ମୁଁ ତାଙ୍କୁ ଘରେ ବିଶ୍ରାମ କରିବାକୁ କହିପାରିଥାନ୍ତି, କିନ୍ତୁ ମୋର ଅନ୍ତର୍ଜମି ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଡାକ୍ତରଖାନା ପଠାଇବା ପାଇଁ ମୋତେ ମାର୍ଗଦର୍ଶନ ଦେଲେ। ମୁଁ ମୋ ପଡ଼ୋଶୀଙ୍କ ସହାୟତାରେ ତାଙ୍କୁ ଡାକ୍ତରଖାନା ପଠାଇବାରେ ସଫଳ ହେଲି। ମୁଁ ଭାବୁଥିଲି ପେଟ ଖରାପ ହେବା କାରଣରୁ ଏହା ହୋଇଥାଇ ପାରେ, କିନ୍ତୁ କିଛି ସମୟ ପରେ ମୋ ପାଖକୁ ପଡ଼ୋଶୀଙ୍କ ଫୋନ୍ ଆସିଲା। ସେ ମୋତେ ଯାହା କହିଲେ ସେଥିରେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋ ସ୍ୱାମୀଙ୍କୁ ହୃଦଘାତ ହୋଇଥିଲା ଏବଂ ତାଙ୍କୁ ଭୁବନେଶ୍ୱର ଏକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା, ଯେଉଁଠାରେ ତାଙ୍କର ଉପଯୁକ୍ତ ଚିକିତ୍ସା କରାଯାଇପାରିବ। ବୁକିଂ କର୍ତ୍ତବ୍ୟ ବିମୂଢ଼ ହୋଇଗଲି। ମୋ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ମୁଁ ଲଗାତାର ଶ୍ରୀ ପରମଜ୍ୟୋତିଙ୍କୁ ପ୍ରାର୍ଥନା କରି ଚାଲିଲି। ତାଙ୍କ ଜୀବନ ବଞ୍ଚିବ ବୋଲି ମୁଁ ଆଶ୍ୱାସନା ପାଉଥିଲି। ମୋର ଦିବ୍ୟ ପିତାମାତା ପରିସ୍ଥିତିର ମୁକାବିଲା କରିବା ପାଇଁ ମୋତେ ଶକ୍ତି ଦେଲେ। ମୁଁ ତୁରନ୍ତ ଡାକ୍ତରଖାନାକୁ ଗଲି। ମୁଁ ମୋର ସ୍ୱାମୀଙ୍କ ବନ୍ଧୁଙ୍କ ସହ ଯୋଗାଯୋଗ କଲି, ଯିଏ ଚିକିତ୍ସା ପାଇଁ ଡାକ୍ତରଖାନାକୁ ଟଙ୍କା ପଠାଇଲେ। ଭଗବାନଙ୍କ କୃପାରୁ ତାଙ୍କୁ ଡାକ୍ତରଖାନାରେ ତୁରନ୍ତ ଚିକିତ୍ସା ମିଳିଲା। ଏକ ଅବରୋଧ ପାଇଁ ଅପରାହ୍ନ 1 ସୁଦ୍ଧା ତାଙ୍କର ଆଞ୍ଜିଓପ୍ଲାଷ୍ଟ କରାଗଲା। ତାଙ୍କ ଜୀବନ ବଞ୍ଚିଗଲା। 5 ଡାକ୍ତରଖାନା ରହିବା ପରେ ତାଙ୍କୁ ଡିସ୍ଚାର୍ଜ କରାଗଲା। ତାଙ୍କ ଚିକିତ୍ସା ପାଇଁ ହୋଇଥିବା ଖର୍ଚ୍ଚ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବହନ କରାଯାଇଥିଲା। ଦୈବିକ କୃପାରୁ ସବୁକିଛି ଅତି ସୁରୁଖୁରୁରେ ସମ୍ପନ୍ନ ହେଲା। ମୋ ସ୍ୱାମୀ 2023 ମସିହା ଜୁନ 19 ତାରିଖରେ ସତ୍ୟଲୋକଠାରେ ସହସ୍ରନାମ ହୋମରେ ଅଂଶଗ୍ରହଣ କରି ରକ୍ଷା କବଚ ପାଇଁ ପ୍ରାର୍ଥନା କରିଥିଲେ। ହୋମରେ ପ୍ରାପ୍ତ ହୋଇଥିବା ଆଶୀର୍ବାଦ ହିଁ ତାଙ୍କ ଜୀବନ ବଞ୍ଚାଇଲା। ଆମ ଜୀବନରେ ଏଭଳି ଏକ ମହାନ ଚମତ୍କାର ପାଇଁ ପରମଜ୍ୟୋତିଙ୍କ ପାଦପଦ୍ମରେ ମୋ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଅଛି।